ନାଇଁ ଆଜ୍ଞା ମୁଁ ପୁରା ହୋସ୍ ଆଉ ଜୋସ୍ରେ ଅଛି ଆଇ ଏମ୍ କମ୍ପ୍ଲିଟଲି ଇନ୍ ମାଇ ସେନ୍ସ ସାର୍ ଆପଣ ଜାଣିଛନ୍ତି ମୋ ଲାଇଫ୍ରେ ମୁଁ କେବଳ ଗୋଟିଏ ଜିନିଷ ପଛରେ ପଡ଼ିଛି ସେଟା ହେଉଛି ନା ଆଉ ଐଶ୍ୱର୍ଯ୍ୟ ସେଇଥିପାଇଁ ତ ମୁଁ ମୋ ଘର ଛାଡ଼ିଲି ସେଇଥିପାଇଁ ମୁଁ ମୋ ପରିବାର ଛାଡ଼ିଲି ସେଇଥିପାଇଁ ମୁଁ ମୋ ଗାଁ ବି ଛାଡ଼ିଲି ଆଉ ସେଇଥିପାଇଁ ମୁଁ ମୋ ଜିଲ୍ଲା ବି ଛାଡ଼ିଲି ଆଉ ସେଇ ନା ଆଉ ଐଶ୍ୱର୍ଯ୍ୟ ପାଇଁ ମୁଁ ମୋ ରାଜ୍ୟ ବି ଛାଡ଼ିଲି ଯୋଉଟା ଆଜି ପର୍ଯ୍ୟନ୍ତ ମୋତେ ମିଳିନି ଆଉ ଆଜି ଆଉ ଆଜି ମୋ ସାମ୍ନାରେ ଜଣେ ବହୁତ ବଡ଼ ଐଶ୍ୱର୍ଯ୍ୟବାନ ଜଣେ ବୁଦ୍ଧିଜୀବୀ ଜଣେ ନାଁ କରିଥିବା ଲୋକ ବସିଛନ୍ତି ଯାହାଙ୍କ ବଡ଼ ନାଁ ସହିତ ଯୋଡ଼ି ମୁଁ ମୋର ଛୋଟ ନାଁକୁ ମାନେ ଏଇନା ଜିତେନ କୁମାର ମୁଁ ଯାହାକୁ ବହୁତ ଭଲ ପାଏ ତାକୁ ଯୋଡ଼ି ସବୁଦିନ ପାଇଁ ଫେମସ୍ ହେଇଯିବେ ପଏଣ୍ଟ ଅଫ୍ ଭ୍ୟୁରେ ଯଦି ଗୋଟେ ଜେନେରାଲ ଅଡ଼ିସନର କଥା କୁହାଯାଏ ତ ତାହେଲେ ମୁଁ ଏମିତି ବୁଝେ କି ଜେନେରାଲି ଗୋଟେ ପିଲାଟେ କମ୍ସେ କମ୍ ଟିକେ ଭଲ କଥା କହିପାରୁଥିବ ଏବଂ ଗୋଟେ ଭଲ ଜିନିଷକୁ ବୁଝେଇ ପାରୁଥିବ ବା ଗୋଟେ ବିଷୟବସ୍ତୁକୁ ବୁଝେଇ ପାରୁଥିବ ତା ପାଖରେ ଗୋଟେ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ଟେ ଥିବ ଏମିତି ଲାଗେନି କି ଆମକୁ ବେଳେବେଳେ ଯେ ଯେମିତି ଆମେ କାହାଣୀ ଶୁଣନ୍ତି ଗୋଟେ ଲୋକ ପାଖରୁ ବା ଅଜାଙ୍କ ପାଖରୁ ଆଈଙ୍କ ପାଖରୁ ଆମେ ଭାରି ଆଗ୍ରହ ସହିତ ତାଙ୍କୁ ମୁହଁ ବନେଇଥାନ୍ତି ତ ଠିକ୍ ସେମିତିଆ ପ୍ରତିକ୍ରିୟାଟା ଆସିବା ଦରକାର ଯେଉଁ ପିଲାଟି ଅଡ଼ିସନ୍ ଦେଉଛି ସେ କିଛି କଥା କହୁଛି ଏବଂ ତା କଥାକୁ ଶୁଣିବା ପାଇଁ ମୋ ମନରେ ଆଗ୍ରହ ଜାତ ହେଉଛି ସୋ ସିଧାସଳଖ କହିବାକୁ ଗଲେ ଅନ୍ୟ ମନରେ ମୁଁ କଥା କହିକି ଆଗ୍ରହ ଜନ୍ମେଇବି ଯେ ମୋତେ ଦେଖ ବା ମୋ କଥାକୁ ଶୁଣ ଦ୍ୟାଟ୍ ଇଜ୍ ତାପରେ ତ ଆହୁରି ଅନେକ କଥା ଅଛି ଯେ ମୁଁ ଦୁନିଆକୁ କେମିତି ଦେଖେ ଦୁନିଆର ଚରିତ୍ରମାନଙ୍କୁ କେମିତି ଦେଖେ ବିଭିନ୍ନ ଚରିତ୍ରମାନଙ୍କୁ ମାନେ ଇଭିନ୍ ପଶୁପକ୍ଷୀଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ଜୀବଜଗତରେ ଯେତିକି ପ୍ରାଣୀ ଅଛନ୍ତି ମୁଁ ତାଙ୍କୁ କେମିତି ଅନୁକରଣ କରିପାରେ ତାଙ୍କର ଆଚାର ବ୍ୟବହାର କେମିତି ମୁଁ ଜାଣିଛି ସେମାନେ କେମିତି ବହୁତ ସମୟରେ ଅନେକ ସମୟରେ ବିହେଭ୍ କରନ୍ତି ସେ ମଣିଷ ପିଲା ହେଉ ବା କୌଣସି ପ୍ରାଣୀ ଜଗତର ମାନେ ଜୀବଜଗତର କୌଣସି ପ୍ରାଣୀ ବି ହେଉ ସେ କେମିତି ବିହେଭ୍ କରେ ତାର ଆଟିଚ୍ୟୁଡ଼୍ ମ୍ୟାନର୍ ଏଗୁଡ଼ାକ ସବୁ ମୁଁ ଜାଣିବା ଦରକାର ଏବଂ ସେ ଏକ୍ସପିରିଏନ୍ସଟା ମୋ ପାଖରେ ଥିବା ଦରକାର ସୋ ଦ୍ୟାଟ୍ କ'ଣ ହେବ ନା ମୁଁ ଅନ୍ୟକୁ ଆକର୍ଷିତ କରିପାରିବି ଯେ ମୋତେ ଚାହଁରେ ମୋତେ ଚାହଁରେ ମୋତେ ଦେଖରେ ମୋତେ ଦେଖରେ ମୋ କଥାଟା ଶୁଣରେ ଏଇ ଯେଉଁ କଥାଟି ଏଇ ଯେଉଁ କେମିଷ୍ଟ୍ରିଟା ମାନେ ତାକୁ 10 ଆଖି ଅନେଇଥିବ ଆଉ ସେ କିଛି କରୁଥିବ ତା ଭିତରେ ଯେଉଁ ସମ୍ପର୍କଟା ସ୍ଥାପନ ସେ କରିପାରିଲା ଯଦି ତାହେଲେ ସିଏ ଅଡ଼ିସନ୍ ପାଇଁ ରେଡ଼ି ଅଛି ଏଇଟା ଗୋଟେ ଅତି ସାଧାରଣ କଥା ବେଳେବେଳେ କ'ଣ ହୁଏ ନା ଆମେ କୌଣସି ବିଷୟବସ୍ତୁ ସ୍ପେସିଆଲ ଟପିକ୍ ଉପରେ କୌଣସି ଗୋଟେ କାମ ହେଉଛି ଆମେ ସେଥିପାଇଁ ଅଡ଼ିସନ୍ ଦେବାକୁ ଯାଉଛନ୍ତି ତ ସେଠି ଆମକୁ ଗୋଟେ ବିଧିବଦ୍ଧ ଭାବରେ ପ୍ରିପେୟାର ହେଇକି ଯିବାକୁ ପଡ଼େ କେମିତି ନା ଧର ଆମେ ଗୋଟେ ଐତିହାସିକ ସବଜେକ୍ଟ ଉପରେ ଆମେ କାମ ହେଉଛି ଏବଂ ଆମେ ଯାଉଛନ୍ତି ଆମେ ସେଠିକି ଅଡ଼ିସନ୍ ଦେବା ସୋ ମୋ ପାଖରେ ସେତିକି ହିଷ୍ଟୋରିକାଲ ନଲେଜ୍ ଟିକେ ବ୍ରିଫ୍ ଆଇଡ଼ିଆ ଗୋଟେ ଥିବା ଦରକାର ଯେ ଏଇ କ୍ୟାରେକ୍ଟର ଗୁଡ଼ାକ କେମିତି ସବୁ ଥିଲେ ସେମାନଙ୍କର ଆଟିଚ୍ୟୁଡ଼୍ ମ୍ୟାନର୍ କ'ଣ ଥିଲା ସେମାନେ କେମିତି ଜେଷ୍ଚର ପୋଷ୍ଚର ସବୁ ନେଉଥିଲେ ଇତ୍ୟାଦି ଇତ୍ୟାଦି ପର୍ଟିକୁଲାରଲି ଯଦି ମୁଁ କହିବି ଯେ ଆମ ଓଡ଼ିଶାର ଯେଉଁ କିଙ୍ଗଡମ୍ ସେଇ କିଙ୍ଗଡମ୍ର ଗୋଟେ ସବଜେକ୍ଟକୁ ନେଇକି ଆମେ ଯେତେବେଳେ କାମ ଆରମ୍ଭ କରିବାକୁ ଥିଲୁ ବା କାହାକୁ ଗୋଟେ ଅଡ଼ିସନ୍ ପାଇଁ ଡାକିବା ବା ଆମ ଓଡ଼ିଶା ଇତିହାସର ଧର ବକ୍ସି ପାଇଁ କାହାକୁ ଡାକିବା ତ ସର୍ବପ୍ରଥମେ ମୋତେ ଜାଣିବା ଦରକାର ଯେ ସେ ପିରିୟଡ଼୍ଟା କ'ଣ ଥିଲା ସେ ପିରିୟଡ଼୍ର ଲୋକମାନଙ୍କର ଚାଲିଚଳନ କ'ଣ ଥିଲା ସେମାନେ କ'ଣ ପିନ୍ଧିଥିଲେ କେମିତି ବ୍ୟବହାର କରୁଥିଲେ କେମିତି କଥାବାର୍ତ୍ତା କରୁଥିଲେ ଏଣ୍ଡ ସେମାନଙ୍କର ଜେଷ୍ଚର ପୋଷ୍ଚର କେମିତି ଥିଲା ଯଦି ମୁଁ ଏ ବିଷୟରେ ଟିକିଏ ବ୍ରିଫ୍ ଆଇଡ଼ିଆ ନେଇକି ଯାଇଛି ବକ୍ସି ଜଗବନ୍ଧୁ ଧର ଅଡ଼ିସନ୍ ହେଉଛି ସେ ସବଜେକ୍ଟ ଉପରେ ହେଉଛି ବା ସିପାହୀ ବିଦ୍ରୋହ ଉପରେ ଗୋଟେ ସବଜେକ୍ଟ ନିଆହେଇଛି ଏବଂ ସେଠି ମୋତେ ଅଡ଼ିସନ୍ ଦେବାକୁ କୁହାହେଉଛି ତାହେଲେ କମ୍ସେ କମ୍ ମୁଁ ଜାଣିଥିବା ଦରକାର ଯେ ହଁ ସେଠି ବି ମୋତେ ମାର୍ଶିଆଲ ଆର୍ଟ ବି ଦେଖିବାକୁ ପଡ଼ିପାରେ ବା ଯେଉଁଟା ଆମର ପାଇକ ଆଖଡ଼ାର କଥା ସେ ପାଇକ ଆଖଡ଼ା ସମ୍ପର୍କରେ ତ ଟିକିଏ ନଲେଜ୍ ଥିବା ଦରକାର ଏଣ୍ଡ ତାପରେ ଯଦି ମୁଁ କହିବି ନା ସେ କଥା ବି ନୁହଁ ମୁଁ ଅଡ଼ିସନ୍ ଦେବା ପାଇଁ ଯାଉଛି ଗୋଟେ ନିହାତି ଓଡ଼ିଶାର ଟ୍ରାଡ଼ିସନାଲ
फोक आर्ट को नेगी बा फोक फॉर्म को नेगी गोटे सब्जेक्ट जेमिति कि धर गोटे कामटे हबो वैष्णव पाणी को ऊपर कामटे हबो सो कम से कम गोटे सेतिक नॉलेज थी दरकार जे वैष्णव पाणी को समय रे कोन थिला दृश्य काव्य ना श्रुति काव्य ना दृश्य काव्य श्रुति काव्य दुटा को मिसी कि थिला एंड से माने तले कथाटा कहुतिले से कथा रे कविता थिला ना कविता रे कथा थिला तो सेई अनुसार मु मोर स्पीच पैटर्न टा को रेडी करिकि छी मो स्पीच पैटर्न टा कम से कम लोक को आकर्षित कर पारे जे हाँ गोटे पैटर्न रे अच्छी यार एक्चुअली से पाखापाखि ये जाऊिया अनोईंगली जदि मुझे ऑडिशन देवाक जाइंगली ऑडिशन देवाक गले भी मुझे भल कथा कथा कही पार क्षमता मोर थी आवश्यक अच्छी भल कथा एवं मत यदि मो सामने जो मैंने बस जूरी मैंने से हठात कर प्रश्न पचारिदे ना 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 तुम्हें गोटे अमुक चरित्र गोटे इम्प्रोवाइज करदल अच्छा सीटी जब अमुक चरित्र इम्प्रोवाइज कर बोली कह तेल से कथाटार के बास्तवता अच्छी मत से माइंड की प्रथम स्ट्राइक करा दरकार जी तो पृथ्वी तो बहुत पागल रास्त बुलती मुझे तो बाबा सागर कि माँ सागर कि भाई सागर भौणी सागर रास्त गला गुड़ाए पागल को देखी कि मत ये कहते कौन से गोटे पागल क्यारेक्टर कर कौ पागल टाक चूज कर तो सही मोर आई क्यू लगे दरकार जो कौ पागल पाखे गुड़ाए कथा अच्छे और जो कथार किसी अर्थ भी अच्छे टी मिनिंगफुल ना लोक तुमको अनेबे आ तुम कथार गोटे डेफिनेट बिगिनिंग आ गए डेफिनेट एंड थी आवश्यकता निहाती एकदम बढ़िया सुंदर भाव में आरंभ करी से किसी घटना घटे और तार गोटे कनक्लूजन ड्र करदेवि बास मोर आठटा सरीगला कि मो आठटा को गोटे अद्भुत प्रकार आरंभ करी ना आरंभ बुझीगला ना शेष कौन है सही अभीयसली लोक आम टे विमुख हे तेणुक आमको रेडी हाँ पड़ो प्रथम स्पीच पैटर्न मो स्पीचा के आकर्षित करते स्मृति मधुर हो पार्टी तापरक आम जा अंगभंगी मुझे गोटे पगल भाया अंगभंगी न करी कारण पगल आबनर्माल साधारण मनीष जमी ढाब जो भाया पोषर ढड़ा हे जो भाया भंगी में ढड़ा हे जो भाया जेस्चर दब पगलटा से दब ना टी लगे विखंडित मानसिकता तो से विखंडित मानसिकता चटकिना मत बुझार अच्छे कि गोटे प्रोब्लेम हूँ कौन ना आजिकल आम जो पाने आसबू संसार सब स्थायी भाव गुड़ाक जो गुड़ाक अच्छे स्थायी जिनस गुड़ाक से गुड़ाक बुझुना हाँ से मैंने गोटे सुपरफिशियाल जमी गोटे आम पुस्तक बजार को जाती गोटे बहटा किणती आउ बहटे भी किसी देखती बही देखला बेले बहर कवरेजटा को आम देखी दिं कवर पेजटा को देखी दिखती चित्रटा को देखी दिखती कंटेन्ट को बिलकुल जाती सांगे सांगे से पकई दिखते ना बहटा ठीक ना नट दैट सेमती है कम जीवन चलो सेमती है कमी आमको या गोटे प्रेजेंटेशन लेवल केमती आने केमत आमको ता भर को पड़ो ता भर को गले जाए जापर जिनसा कौन ये मुझे आ गए सेसन में आम अलग किसी नुआ टपिक विषय में कथबार्ता हाँ एवं मुझे आशा करुँ जो मैंने प्रोग्राम देखुए से माने आगामी ऑडिशन पर निजी प्रिपेयर करेंगे एवं से माने आगामी ऑडिशन बहुत सक्सेस हम ओके यस हाँ भूलिबेनि सब्सक्राइब करूँ अंकित महापात्र डायरीज़।